କେତେ ଆମ୍ବ ଥୁଆ ହେଇଛି। ଆମ ଗଛରେ ହେଇଥିଲା। ବହୁତ ତାର ଏଠି କ'ଣ କରୁଛି। ଶାଗ ଭଜା ବାଜି ନୁହଁ? ହଁ ଶାଗ ଭଜା ହବ। ଆଉ କ'ଣ? ଗାଇସ୍ ମୁଁ ବିକାଶ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦେଖନ୍ତୁ ପାଗ କେମିତି ଦେଇଛି। ପୁରା ତ ରଜ ପାଗ ଆଉ ପୁରା ରଜ ପାଗ। କାଲି ରାତିରେ ଗୋଟେ ମୋର ଗୋଟେ ପାର୍ସଲ ଆସିଥିଲା। ମୁଁ ସେଠି ସର୍ଟ ଭିଡ଼ିଓ ବି ଦେଇଦେଇଛି କାଲି ରାତିରେ, ଦେଖିଦେବେ। ଦେଖନ୍ତୁ ଆଜି ବେଶୀ ଖରା ନାହିଁ। ବେଶୀ ଖରା ନାହିଁ, ଅଳ୍ପ ଅଳ୍ପ ଖରା, ତଥାପି ଅଧିକ ଗରମ ଲାଗୁଛି। କାଁଳ କଲେ କ'ଣ ହେବ, ପବନ ବି ଦେଉଛି ତଥାପି ଗରମ ଲାଗୁଛି। ଭିଡ଼ିଓ ବନେଇ ରାସ୍ତା ଆଡ଼େ ପଳେଇ ଆଇଲି। ରାସ୍ତା ଆଡ଼େ କାର୍ ସବୁ ଯିବା ଆସିବା କରୁଛନ୍ତି, ଗାଡ଼ି ଫାଡ଼ି। ତମେ ଗୋଟେ ଜିନିଷ ନୋଟିସ୍ କରିଛ କି, ମାନେ ତମେ ତ ଫାଷ୍ଟ ମାନେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବ, ଭିଡ଼ିଓ ମାନେ ଷ୍ଟାର୍ଟ କରିବେ ତଳେ ମାନେ ୟୁଟ୍ୟୁବରେ ପୋଷ୍ଟ କରିଥିବ, ଅଧା ଲୋକ ତମକୁ ସପୋର୍ଟ କରିଥିବ, ଅଧା ଲୋକ ସପୋର୍ଟ କରୁନଥିବେ। କାହିଁକି ସେମିତି କରନ୍ତି? କାହିଁକି ଯେ କ'ଣ ହେଲା, ଅଧା ଲୋକ ସପୋର୍ଟ କଲେ, ଅଧା ଲୋକ ସପୋର୍ଟ କରୁନଥିବେ। ଗୋଟେ ହେ ତୁ କ'ଣ ବ୍ଲଗ୍ କରୁଛୁ ବେ, ତୋତେ ବ୍ଲଗ୍ ଇଏ କରୁଛି, ସିଏ କରୁଛି, ଏମିତି କେତେ କଥା କହିବେ। ଜଣେ ଥଟାରେ ଉଡ଼େଇ ଦେବେ। ଏମିତି କାହିଁକି କରନ୍ତି? ଯେଉଁଦିନ ବ୍ଲଗ୍ ମାନେ ତୁମେ ଫେମସ୍ ହୋଇଯିବ, ଯେଉଁ ଲୋକମାନେ ତୁମକୁ କହିଥିବେ, ସେଇ ଲୋକମାନେ ତୁମକୁ ଇର୍ଷା ଜଳିବେ। କାହିଁକି? ସାନ ଭାଇଟା ଟିକେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ହଁ, ସପୋର୍ଟ ନିଶ୍ଚୟ କରିବେ। ଭିଡ଼ିଓ ଟିକେ ଲାଇକ୍ ଆଉ ସେ ସବସ୍କ୍ରାଇବ୍ ନିହାତି କରିକି ଯିବେ। କେତେ ଆମ୍ବ ଥୁଆ ହେଇଛି। ଆମ ଗଛରେ ହେଇଥିଲା। ବହୁତ ତାର ଏଠି କ'ଣ କରୁଛି। ଶାଗ ଭଜା ବାଜି ନୁହଁ? ହଁ ଶାଗ ଭଜା ହବ। ଆଉ କ'ଣ? ଚାଉଳ ବସିଥିଲା। ଚାଉଳ ଆସିଥିଲା ନା? ବଢ଼ିଆ ପାଗ ଦେଇଛି। କ'ଣ କହୁଛୁ? ଯାଇଥାନ୍ତେ ଖତ ବିଣିବାକୁ, ଖତ ବିଣିକିରି ପିତା ଶାଗ କରିକି ଆଣିଥାନ୍ତେ ବିଲ ଆଡ଼େ। ବଢ଼ିଆ ପାଗ ଦେଇଛି ଆଜି। ରଜ ପାଗରେ ବର୍ଷା ଉଠେଇଲାଣି କ'ଣ ହେଇ, ଅନ୍ଧାର କଲାଣି, ବର୍ଷା ଉଠେଇଲାଣି। ଇଆଡ଼େ ଏମିତି ଅନ୍ଧାର କରିଛି, ବଢ଼ିଆ ପାଗ ଦେଇଛି, ରଜ ପାଗ ପୁରା ଆଉ। ଆଡ଼େ କ୍ୟାମେରାଟା ଦେଖିଲେ ତା ମୁଣ୍ଡ କ'ଣ ହେଇଯାଉଛି। ଫୋନ୍ ଦେଖା ଚାଲିଛି ଆଉ ନୁହଁ? କ'ଣ ଦେଖୁଛି ଦେଖିବା ଟିକେ। ଦେଖେଇଛି କ'ଣ ଦେଖୁଛି, ଦେଖେଇବନି ଯିବା ମା, ଦେଖେଇବନି। କୁକୁଡ଼ା ଛୁଆ ଦେଖନ୍ତୁ ଗାଇସ୍, କୁକୁଡ଼ା ଛୁଆ କେମିତି, କୁକୁଡ଼ା ଖୁମ୍ପି ଥାଉଛି ଖାଲି। ତ ଛୁଆ ଦେଖ କେତେ କୁନି କୁନି ଛୁଆ ତାଙ୍କର। ଆଉ ଗୋଟେ ମରିଯାଇଛି କ'ଣ, ତା ଆଖି ଫିଟିନି ଦେଖନ୍ତୁ ଗାଇସ୍, ତା ଆଖି ଫିଟିନି ତ, ଏଗୁଡ଼ାକ ଆଖି ଫିଟିଛି। ଏଇଟା ଭଲ ଛୁଆ, ଧଳା ଛୁଆଟେ ଦେଖନ୍ତୁ ଗାଇସ୍, ଧଳା ଛୁଆଟେ ଏଇଟା ହେଇଛି। ଏଇ ଗୋଟେ ଉଷୁମ ବଇ ଦେଖନ୍ତୁ, ଗୋଟେ ଉଷୁମ ବଇଛି, ଅଣ୍ଡା ଦିଆ ହେଇଛି। କ'ଣ କହୁଛୁ? କ'ଣ କହୁଛି? କ'ଣ କ୍ୟାମେରା ଦେଖୁଛୁ, ଫଟୋ ଉଠଉଛି ଦେଖନ୍ତୁ। ସତରେ ଦେଖିବାକୁ ଦେଖୁଛି ମୁଁ ଫଟୋ। ଭଗବାନ ଏମିତି କ'ଣ କରୁଛୁ? ଦେଖନ୍ତୁ ମୋ ଫଟୋ ସେ କେମିତି କରିଛି ଗୋଟେ। ଦେଖନ୍ତୁ ମୋ ଫଟୋ ସେ କେମିତି କରିଛି। ନାଇଁ ସେଟା ମୁଁ ବୋଲି ଲାଗୁନି, ସେଟା ମୋ ପାଖରେ ଲାଗୁନାହିଁ ତ, ଯେମିତି ଫଟୋ ଯେମିତି କରିଛୁ। ବର୍ଷା ଆଇଲାଣି, ବର୍ଷା ଆଇଲାଣି। ଭାଉଜ ଭାଉଜ ଆସ, ଦେଖି ଗୋଟେ ଜିନିଷ। ଆସ ଦେଖି ଗୋଟେ ଜିନିଷ, ଆସ। ଭାଉଜ ପଳେଇଲେ। ଭାଇ ଶୁଣ ଶୁଣ ଭାଉଜ, ଦେଖନ୍ତୁ ପୋଇ ଶାଗ, ପୋଇ ଶାଗ ସାଙ୍ଗରେ ସଜନା ଶାଗ ଭଜା ହବ। ଆଉ ଚେଷ୍ଟଟା ଜଣା ପଡ଼ିବ କେମିତି ଲାଗୁଛି ବୋଲି ନା ବୋଉ। ଦେଖୁନ କୋଉଟା ଏବେ ଖରା ହେଲାଣି, ଖରା ତଳେ ଆସିନଥିଲା, ଏବେ ଦେଖୁନ କେତେ କେଡ଼େ ବଡ଼ ଖରା ଆସିଲାଣି, ପୁରା ବଡ଼ ଖରା। ସେ ଆମର ଆଉ ଗୋଟେ ପ୍ରକାର ଶାଗ ଆସିଲା, ଏ ଶୁଣୁଶୁନି ଆମ ପିଇଲା, ଆମ ଫେଭରେଟ୍ ଶାଗ। ଆଉ ଏ ଅଲଗା ଭାଜିବା, ଅଲଗା ଏଇ ଯେଉଁ କ'ଣ ମୋ ପୋଇକି ସେଇ ସଜନାକୁ ଏକାଠି ଭାଜିବ, ଏଇଟାକୁ ଅଲଗା ଭାଜିବୁ, କାହିଁକିନା ଏଇଲା ମୋ ଫେଭରେଟ୍ ଶାଗ। ଗାଇସ୍ ମୁଁ ଏବେ ଯେଉଁ ଉଠିଲି, ଉଠିକି ଏଠି ଦେଖନ୍ତୁ ବାରିଆଡ଼େ ମୁଁ ବଇଛି ଉଠିକି। ଏଇନା 5ଟା ଟାଇମ୍ ହେଲା। ଯେ କ'ଣ ମୁଁ ସକାଳେ ମୁଁ ବ୍ଲଗ୍ଟା କରିପାରିଲିନି, କାହିଁକି ନା ମୁଁ ଯେଉଁ ଭଳିଆ ଖରା ହେଉଛି, ତୁମେ ତ ଜାଣିଥିବେ ଯେଉଁଭଳିଆ ଖରା ହେଉଛି। ଆଉ ସେଥିପାଇଁ ମୁଁ ମାନେ ଜଷ୍ଟ ମାନେ ଖାଇକି ଶୋଇପଡ଼ିଛି, ଉଠିଲି 5ଟାରେ, ଉଠିକି ବ୍ଲଗ୍ଟା
ମାନେ ଛୋଟ ବ୍ଲଗ୍ଟା ହେଲା ଆଉ ଏଇଠୁ ମୁଁ ଭିଡ଼ିଓ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।